ଆଜି ହେଉଛି ପବିତ୍ର ଏକାଦଶୀର ତିଥି ଏବଂ ରଥାରୂଢ଼ ମହାପ୍ରଭୁଙ୍କୁ ଦେଖିବା ପାଇଁ ବଡ଼ଦାଣ୍ଡରେ ଲାଗିଛି ଭିଡ଼। ଯେହେତୁ ଆଜି ସୁନାବେଶରେ ଭୂଷିତ ହେବେ ମହାପ୍ରଭୁ, ଆମେ ଯେମିତି ଜାଣିଛେ ପାଞ୍ଚଟି ସୁନାବେଶ ମହାପ୍ରଭୁଙ୍କର ହୋଇଥାଏ, ଚାରୋଟି ରତ୍ନବେଦୀରେ, ଏବଂ ଏହି ଦିନ ଗୋଟିଏ ଦିନ ବାହୁଡ଼ା ଯାତ୍ରାର ପରଦିନ ମହାପ୍ରଭୁଙ୍କର ରଥ ଉପରେ ସୁନାବେଶରେ ଭୂଷିତ ହୋଇଥାନ୍ତି। ବଡ଼ତଡ଼ାଉ ବେଶ ବା ରାଜାଧି ରାଜେଶ୍ୱର ବେଶ ବୋଲି କୁହାଯାଇଥାଏ, ଏବଂ ମହାପ୍ରଭୁ ପୁରା ସୁନାରେ ଛାଉଣି ହୋଇଥାନ୍ତି ଏବଂ ମହଣ ମହଣ ସୁନାରେ ଭୂଷିତ ହୋଇଥାନ୍ତି। ଏବଂ ଯେମିତି ଆମେ ଜାଣିଛେ ଯେ ମହାପ୍ରଭୁଙ୍କ ଦେଖିବା ପାଇଁକି ଆଜି ଅସଂଖ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି, ଏବଂ ଏକାଦଶୀର ଏଇ ଯେଉଁ ତିଥିରେ ନିହାତି ପକ୍ଷରେ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଗୋଟେ ଭାବ ଶ୍ରଦ୍ଧା ରହିଛି। ଏବଂ ସବୁଠୁ ସୁନ୍ଦର ଗୋଟିଏ ଜିନିଷ ଏଠି ଦେଖିବାକୁ ମିଳେ ଯେ ଯେହେତୁ ଏକାଦଶୀରେ ଅର୍ଣ୍ଣଭୋଗ ହୁଏ ନାହିଁ ଏବଂ ରଥାରୂଢ଼ ମହାପ୍ରଭୁଙ୍କ ପାଖରେ ମଧ୍ୟ ଅର୍ଣ୍ଣଭୋଗ ହୋଇପାରେ ନାହିଁ, ଏବଂ ନିହାତି ପକ୍ଷରେ ଏହି ସମୟରେ ଚୁଡ଼ା ଘଷା ଭୋଗ ପ୍ରତି ଆଦର ଥାଏ। ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ରହିଥାନ୍ତି ଚୁଡ଼ା ଘଷା ଆଣିକି ସମର୍ପିତ କରିଥାନ୍ତି, ରଥାରୂଢ଼ ମହାପ୍ରଭୁଙ୍କୁ ଚୁଡ଼ା ଘଷା ସମର୍ପିତ କରିକି ଏକାଦଶୀ ବ୍ରତ କରିଥାନ୍ତି, ସେ ଚୁଡ଼ା ଘଷାକୁ ନିଜେ ଖାଇଥାନ୍ତି। ଆମ ସହିତ ଅଛନ୍ତି ମୁଦୁଲି ସେବାୟତ ରହିଛନ୍ତି, ତାଙ୍କ ସହିତ ଟିକିଏ ଆଲୋଚନା କରିବା ଯେ ଆଜ୍ଞା ଆମେ ଏକାଦଶୀର ତିଥି ରହିଛି, ମହାପ୍ରଭୁ ଆଉ କିଛି ସମୟ ଭିତରେ ସୁନାବେଶରେ ଭୂଷିତ ହେବେ, ନିହାତି ଏହି ସମୟରେ ଯେହେତୁ ଆମେ ଦେଖୁଛେ ଯେ ଯେଉଁ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଗୋଟେ ଚୁଡ଼ା ଘଷା ପ୍ରତି ଗୋଟେ ରହିଛି ଆଦର ଏବଂ ମହାପ୍ରଭୁଙ୍କୁ ସମର୍ପି ଦେଉଛନ୍ତି। ଭଲ ପ୍ରଶ୍ନ ପଚାରିଛନ୍ତି, ବହୁତ ଭକ୍ତ ମନରେ ଏହି ଆବେଗ ଏହି ପ୍ରଶ୍ନ ଉଠିପାରେ, ଆଜି ଚୁଡ଼ା ଘଷା ଭୋଗ କାହିଁକି ଖାଉଛନ୍ତି? ମହାପ୍ରଭୁ ରଥ ଉପରେ ବିରାଜମାନ କରିଛନ୍ତି, ରଥ ତ ଅର୍ଣ୍ଣଭୋଗ ଦିଆଯାଇ ପାରିବନି, ଠାକୁର ଯାଇକି ଯେତେବେଳେ ନୀଳାଦ୍ରୀ ବିଜେ ପରେ ଶ୍ରୀମନ୍ଦିରରେ ପ୍ରବେଶ କରିବେ, ଶ୍ରୀମନ୍ଦିର ଅର୍ଣ୍ଣଭୋଗ ଦିଆଯିବ, ଏବେ ଦିଆଯାଉନି କ'ଣ ଭୋଗ, ଠାକୁର ଉପାସ ରହିବେ। ଆଜି ସହଜ ବଡ଼ ଏକାଦଶୀ, ଆଜି ଫଳମୂଳ ଖାଇବା କଥା, ଏହି ବର୍ଷକରେ ଗୋଟେ ଦିନ ଯେଉଁଥିରେ ଠାକୁରଙ୍କୁ ସମସ୍ତେ ସେ ଭକ୍ତମାନେ ଚୁଡ଼ା ଘଷା ଭୋଗ କରନ୍ତି, ଫଳମୂଳ ଭୋଗ କରନ୍ତି, ଏଥିପାଇଁ ଆଜି ହଜାର ହଜାର ସଂଖ୍ୟାରେ ଖାଲି ଚୁଡ଼ା ଘଷା ଭୋଗ ଲାଗିଥିବ। ଏଇ ଯେଉଁ ଚୁଡ଼ା ଘଷା ରହିଛି, ଚୁଡ଼ା ଘଷାରେ କ'ଣ କ'ଣ ସବୁ ପ୍ରାୟ ବ୍ୟବହାର ହୁଏ? ଚୁଡ଼ା ଘଷାରେ ଗୁଣ୍ଡ ଚୁଡ଼ା, ଘିଅ, ଗୁଡ଼ କିମ୍ବା ଚିନି, ନଡ଼ିଆ ଏକଦମ ପୁରା ପୁରା ପତଳା ହେଇକି ନଡ଼ିଆ, ଆପଣଙ୍କର ଇଏ ଚୁଡ଼ା ଘଷା ଚୁଡ଼ା ଘଷା ପାଇଁ ଫେମସ୍ ହେଲା ଷାଠିଏ ପାଳ, ଷାଠିଏ ପାଳ ଆପଣ ଛାଡ଼ିଦେବେ କାନ୍ଥରେ ଲାଖିଯିବ, ମାନେ ଭାରି ଏତିକି ଘିଅ, ଯେତେ ଘଷା ହେବ ଚୁଡ଼ାରେ ଘଷା, ଯେତେ ଘଷା ହେବ ସେତେ ସେ ଟେଷ୍ଟ ଆସିବ, ତାର ତା ଦେହରେ ଚିନି ମିଶିବ ଆଉ ଘିଅ ମିଶିବ, ନଡ଼ିଆ ମିଶିବ, ଛୋଟ ଗୁଣ୍ଡ ଗୁଣ୍ଡ ଚୁଡ଼ା ହେଇଥିବ, ଘଷି ଭାରି ଅନୁପମ ସ୍ୱାଦ ତା'ର। ଆଉ ମହାପ୍ରଭୁ ଆଜି ତାକୁ ନ ଖାଇବାକୁ କେଉଁ ଦିନ ଖାଇବେ? ଏ ବର୍ଷରେ ଗୋଟେ ଦିନ ଭକ୍ତମାନେ ତାକୁ ଅପର୍ଯ୍ୟାପ୍ତ ଚୁଡ଼ା ଘଷା ଦିଅନ୍ତି ଆଉ ତାକୁ ସମସ୍ତେ ଉପଭୋଗ କରନ୍ତି ତା'ର ସ୍ୱାଦ। ଆଜି ଯେହେତୁ ସୁନାବେଶ ରହିଛି, ସୁନାବେଶରେ ଆଉ ସବୁ କ'ଣ ସବୁ ରହିଛି ନୀତି? ସୁନାବେଶରେ ଯାହା ସ୍ୱାଭାବିକ ନୀତି ହେବା କଥା, ଦେଖନ୍ତୁ ସକାଳୁ ଏବେ ସରିଲା ଆପଣଙ୍କର ଅବକାଶ ସରିଲା, ଅବକାଶ ସରିଲା ପରେ ଧୂପ ପାଇଁ ଯାହା ସବୁ ଭୋଗରାଗ ଦିଆଯିବ, ଏସବୁ ସ୍ୱାଭାବିକ ହେଲା ପରେ ସୁନାବେଶ ପାଇଁ ସବୁ ପ୍ରାୟ ଦୁଇଟାରୁ ଆରମ୍ଭ ହେବ। ଶ୍ରୀପୟର, ଶ୍ରୀଭୁଜ, କିରିଟି ଇତ୍ୟାଦି ଆସି ପ୍ରାୟ ମୁଁ ଭାବୁଛି ପାଞ୍ଚଟା ସୁଦ୍ଧା ସୁନାବେଶ ସରିଯିବ। ଭକ୍ତମାନେ ଚାରିଆଡ଼େ ସିଭି ଦୂରଦର୍ଶନ ମାଧ୍ୟମରେ ଆଉ ବାଜି ସିଧା ଆସିବେ, ସେମାନେ ସେମାନେ ଦେଖିକି ବହୁତ ଆନନ୍ଦନ କରିବେ। ଦୁଇଟାରୁ ପ୍ରାୟ ଆରମ୍ଭ ମୋର ମନେ ହେଉଛି, ପାଞ୍ଚଟା ସୁଦ୍ଧା ସରିଯିବ। ଏଇ ଯେଉଁ ସୁନାବେଶରେ ଯେତେବେଳେ ଭକ୍ତଟି ଆସେ, କୁହାଯାଏ ଯେ ଚାରିଟି ବେଶ ଭିତରେ ହୁଏ, ଚାରିଟି ସୁନାବେଶ ରତ୍ନବେଦୀରେ, ଏବଂ ଗୋଟିଏ ଥର ରଥାରୂଢ଼ ମହାପ୍ରଭୁଙ୍କୁ ସୁନାବେଶରେ ଦର୍ଶନ କରନ୍ତି। ହଁ, ଭଲ ପ୍ରଶ୍ନ ପଚାରିଲେ। ଯେତେବେଳେ କାଞ୍ଚି ଅଭିଯାନ ପରେ ଆମର ଗଜପତି ମହାରାଜ କଞ୍ଚି ବିଜୟ କରି ଆସିଲେ, ସ୍ଲୋଟା ହାତୀରେ ସେଠୁ କାଞ୍ଚି କାମେରି କାମ କୋଟି ପିଠରୁ ଯେତେ ସୁନା ସେ ଥିଲା ସବ୍ ନେଇକି ନଦୀକରି ଆସିଲେ। ତଢ଼ଉ କ'ଣ ତ ଏଇଟା ବଡ଼ ତଢ଼ଉ ବେଶ ବୋଲି ବି କୁହାଯାଏ। ଏ ତଢ଼ଉ କ'ଣ କହିଲେ, ମଣିମା ଯଦି ଏତେ ଗୁଡ଼ାଏ ସୁନା ଆସି ଆମେ ରଖି କାହିଁକି ଦେଖେଇବା, ଆଉ ରଥ ଉପରେ ଯେତେବେଳେ ଠାକୁର ଆସେ ତାଙ୍କୁ ସେତେବେଳେ ସୁନାବେଶ କରି ସେମିତି ଦେଖେଇବା, ମାନେ ଏଇଟା ସେହି ସ୍ମୃତି, ଏଇଟା କାଞ୍ଚି ଅଭିଯାନର ସ୍ମୃତିକି ବଜାୟ ରଖୁଛି ଯେ କାଞ୍ଚି ଅଭିଯାନ ଯେତେ ସବୁ ଆସିଥିଲା ଆପଣଙ୍କର ସବୁ ସୁନା ସେସବୁ ମହାପ୍ରଭୁ ଲାଗେଇକି ତା'ର ଯେଉଁ ରୂପ ସେ ଅତି ସୁନ୍ଦର ରୂପ ଚାରି ବେଶ ଭିତରୁ, ଏଇଟା ସମସ୍ତେ ବାହାରେ ଦେଖିପାରିବେ, ଯେଉଁମାନେ ଅନ୍ୟ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ବେଶ ଦେଖିବାର ସୁଯୋଗ ପାଇପାରିବେ। ଅନେକ ସମୟରେ ଯେଉଁମାନଙ୍କୁ ବାରଣ ଥାଏ, ଯେଉଁ ଦିବ୍ୟାଙ୍ଗ କୁହନ୍ତୁ, ଅଶୌଚ ନାରୀଟିଏ କହୁ, ବା
जो माने जाई पारंती नाही वयसाधिक जोगू से गोटे ये सुजोग थाए जमी सूचना दौले सोमेन्द्र मुदुली जे रही मुदुली सेवायत और कहते जे कि भाव में सुनावेशर महत्व रही कौदिन ये प्रचलित हो आसुच्छी सबुठ बड़ कथा जे कालियार प्रिय चूड़ा घसा यही दिन में एकादशी दिन में सुनावेशर दिन में कालिया पाखे बड़ ठाकुर पाखे लग हुए चूड़ा घसा और भक्त श्रद्धा मैंने से ही चूड़ा घसा को लेकिन निजर एकादशी व्रत पाली था चूड़ा घसा को प्रसाद भाव में सेवन करश्चित आउ कि समय भितर सुनावेश हेबो लक्षाधिक भक्त जो मैंने आसी से माने सुनावेश महाप्रभु को दर्शन करिवे एवं गोटे सुंदर अनुभूति नहीं फेरिबे। पुरी रु वीडियो जर्नालीस्ट सनातन को सह प्रियदर्शन महांती अर्गस न्यूज़।